ଅଲୋଡ଼ା ହେଲା ଶିଶୁକନ୍ୟା। ଏପରି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଆଜି ଅପରାହ୍ନରେ କେହି ଜଣେ 10ରୁ 12 ଦିନର ଶିଶୁକନ୍ୟାକୁ ବେତନଟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଛାଡ଼ି ଚାଲିଯାଇଛି। କିଏ କ'ଣ ପାଇଁ ଏହି ଶିଶୁକନ୍ୟାଟିକୁ ଡାକ୍ତରଖାନା ଷ୍ଟାଫ୍ ରୁମ୍ ସମ୍ମୁଖରେ ଛାଡ଼ି ଚାଲିଯାଇଛି ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଡାକ୍ତରଖାନାରେ ଲୋକମାନେ ଦେଖି ପ୍ରଥମେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପରେ ବେତନଟୀ ପୋଲିସକୁ ଖବର ଦେଇଥିଲେ। ତେବେ ଡାକ୍ତରଖାନା ପକ୍ଷରୁ ଉଦ୍ଧାର କରାଯାଇ ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା କରି ସ୍ୱାଭାବିକ ଥିବା ଜାଣିବାକୁ ପାଇଥିଲେ। ତେବେ ଯତ୍ନ ସହକାରେ ରଖାଯାଇଛି। ପୋଲିସ ପହଞ୍ଚି ଡାକ୍ତରଖାନା ପରିସରରେ ଲାଗିଥିବା ସିସିଟିଭିକୁ ଜବତ କରି ସିସିଟିଭି ଯାଞ୍ଚ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତେବେ ଶିଶୁଟିର ରକ୍ଷଣାବେକ୍ଷଣ ପାଇଁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଖବର ଦିଆଯାଇଥିବା ଜଣାପଡ଼ିଛି। ସାର୍, ଏଇ ଯୋଉ ଛୁଆ ଯୋଉ ଆଜି ଗୋଟେ ଶିଶୁକନ୍ୟା ଉଦ୍ଧାର ହେଇଛି ତା ବିଷୟରେ କ'ଣ କହିବେ ଆପଣ? ଅପରାହ୍ନ ପାଖାପାଖି 4ଟା ସମୟରେ କେହି ଜଣେ ଅଜଣା ବ୍ୟକ୍ତି ଗୋଟେ 10-12 ଦିନର ଶିଶୁକନ୍ୟାକୁ ଆମର ଷ୍ଟାଫ୍ ନର୍ସଙ୍କ ଡ୍ୟୁଟି ରୁମ୍ ବାହାରେ ଛାଡ଼ିଦେଇ ଚାଲିଯାଇଛି। ବର୍ତ୍ତମାନ ସେ କନ୍ୟା ଶିଶୁକନ୍ୟାଟି ଭଲ ଅଛି, ତାର ଖାଦ୍ୟ ତାକୁ ଦିଆହେଇଛି, ଏବେ ତାକୁ ଆମେ ପୋଲିସ ଇନଫର୍ମେସନ ଦେଇଛୁ, ଏବେ ଚାଇଲ୍ଡ ଲାଇନ୍କୁ ଆମେ କଥାବାର୍ତ୍ତା ହେଇଛୁ ଆଉ ତାଙ୍କୁ ଆମେ ବର୍ତ୍ତମାନ 108 ଆମ୍ବୁଲାନ୍ସରେ ଆଶାକର୍ମୀଙ୍କ ସହ ଆମେ ଏସ୍ଏନ୍ସିକୁ ରେଫର କରୁଛୁ। ସରକାରଙ୍କ ପରିଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ମଙ୍ଗଳ ଯୋଜନା ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ଏହିପରି 10ରୁ 12 ଦିନର ଶିଶୁକୁ ଡାକ୍ତରଖାନାରେ ଛାଡ଼ି ଚାଲିଯିବାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ପ୍ରଶ୍ନ ଉଠୁଛି, ଅସହାୟ ଓ ମା' ପରିବାର ଚାପରେ ନା କୌଣସି କାରଣ ପାଇଁ ମାତୃ ହୃଦୟକୁ ପଥର କରି ଛାଡ଼ି ଚାଲିଯାଇଛନ୍ତି? ଏବେ ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।